ସ୍ୱାଗତ କରୁଛି ଏକେ ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ବିଦ୍ୟୁତ ସଂସ୍ପର୍ଶରେ ଆସି ମହିଳା ଗୁରୁତର। ନରମପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ଗ୍ରାମ ପଞ୍ଚାୟତର ଗୌରଝରିଆ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗାଁର ନମତି ମାଝୀ 30 ବର୍ଷ, ସ୍ୱାମୀ ହିଙ୍ଗରାଜ ମାଝୀ, ମହିଳା ଜଣକ ଗାଧୋଇ ସାରି ଲୁଗା ଶୁଖାଉଥିବା ସମୟରେ ପାଖରେ ଥିବା ବିଦ୍ୟୁତ ତାରରେ ଓଦା ଲୁଗା ଲାଗିଯିବା ଫଳରେ ଗୁରୁତର ହୋଇପଡ଼ିଥିଲେ ଏବଂ ପରିବାରବର୍ଗ ତାଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସଟି ବୈଦପଡ଼ାଠାରୁ 2 କିଲୋମିଟର ରାସ୍ତା ଯିବା ପରେ ରାସ୍ତାର ସମସ୍ୟା ଯୋଗୁଁ ଯାଇପାରିଲା ନାହିଁ। ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ଓ ବଡ଼ ବଡ଼ ଖାଲ ଥିବା ଯୋଗୁଁ ଗାଁ ଲୋକେ ଗୁରୁତର ଆହତ ମହିଳାଙ୍କୁ ଖଟିଆରେ ବୋହି ଗାଁରୁ ଦୀର୍ଘ 2 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ନେଇଥିଲେ ଏବଂ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ପୂର୍ବରୁ ମଧ୍ୟ ଉକ୍ତ ଗ୍ରାମର ଜଣେ ମହିଳା ଗୁରୁତର ଅବସ୍ଥାରେ ପ୍ରସବ ପାଇଁ ଖଟିଆରେ ବୁହା ହୋଇ ନଦୀ ପାର ହୋଇ ଗ୍ରାମବାସୀଙ୍କ ସହଯୋଗରେ 2 କିଲୋମିଟର ଆମ୍ବୁଲାନ୍ସ ନିକଟକୁ ଆଣିଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏଣୁ ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ।